ଦେଖନ୍ତୁ ବେସିକାଲି ଯଦି ସାଇନ୍ସ ହିସାବରେ ଦେଖାଯିବ, ନିଶାଟା ଗୋଟେ ପାର୍ସିଆଲି ଷ୍ଟିମୁଲେଣ୍ଟ ଆଉ ପାର୍ସିଆଲି ଡିପ୍ରେସନ୍ ପ୍ୟାଟର୍ଣ୍ଣର ନିଶା। ଷ୍ଟିମୁଲେଣ୍ଟ କହିଲେ ଯେଉଁଟା ଆମର ନ୍ୟୁରୋ ସିଷ୍ଟମକୁ ଟିକେ ସ୍ଲୋ କରିଦେବ, ଡିପ୍ରେସନ୍ କହିଲେ ଷ୍ଟିମୁଲେଣ୍ଟ କହିଲେ ଯେଉଁମାନେ ଆମକୁ ଆକ୍ଟିଭେଟ୍ କରିବ। ଯେଉଁ ଫରେନ୍ କଲଚର ହିସାବରେ ଯେଉଁ ମଦରଟାକୁ ଆମେ ଡ୍ରାଇଭ୍ କରିଛୁ, ତାଙ୍କର ସେଠି ମଦର କଲଚର ହେଉଛି ଆପଣ ଶୁଣିଥିବେ 400 ଇୟର୍ସ ଓଲ୍ଡ, 500 ଇୟର୍ସ ଓଲ୍ଡ। ସେଗୁଡ଼ା ନିରୋକୁ ସ୍ଲୋ କରେ, ମଣିଷ ବିଷାଦକୁ ଫେରେ, ତେଣୁ ତାକୁ ଡିପ୍ରେସନ୍ କ୍ୟାଟାଗୋରୀରେ ନିଆଯାଇଛି। କିନ୍ତୁ ଏଠି ଯେଉଁ ଆଲକୋହଲ ଏଡେଡ୍ ଟିକେ ଅଧିକା ଲେବୁଲ ରେସିଓ କରିକି ଯେଉଁ ମଦ ସବୁ ତିଆରି ହେଉଛି, ସିଏ ଷ୍ଟିମୁଲାଣ୍ଟ ଭର୍ସନକୁ ଅଧିକା ଏଫେକ୍ଟ କରୁଛି। ଷ୍ଟିମୁଲାଣ୍ଟ ମାନେ ଉତ୍ତେଜକ, ଏକ ତ ତା'ର ବ୍ରେନ୍ର ନ୍ୟୁରୋ ସିଷ୍ଟମ ଉପରେ ହେମ୍ପର କଲା, ସିଏ ବୁଝିପାରିଲାନି ଦିନ କ'ଣ, ରାତି କ'ଣ, ଜାଗା କ'ଣ, ସ୍ଥାନ କ'ଣ, ପାତ୍ର କ'ଣ। ଦ୍ୱିତୀୟରେ ତାକୁ ଷ୍ଟିମୁଲାଣ୍ଟ ଆକ୍ଟିଭିଟିଜ୍ ଯେଉଁ ଦେଲା ବଡିକୁ, ସେଇଟା ଉତ୍ତେଜକ ରହିଲା, ଯାହାଦ୍ୱାରା ବ୍ରେନ୍ରେ ଗୋଟେ ଆଗ୍ରେସିଭ୍ ଆଉଟବର୍ଷ୍ଟ ହୁଏ। ଇଏ ହେଉଛି ସାଇନ୍ସ। ତେଣୁ କରିକି ମଣିଷ ସ୍ଥାନ କାଳ ପାତ୍ର ନିର୍ବିଶେଷରେ ତାକୁ ଯାହା ଇଚ୍ଛା ହୁଏ କରିଦିଏ। ଆପଣ ବହୁତ ଲୋକ ଦେଖିବେ ରାସ୍ତାରେ ସାର୍ଟ ଖୋଲିକି ଚାଲୁଥାନ୍ତି, ସେଇ ଲୋକ ତା ପରଦିନ ପୁଣି ଫ୍ରେଶ୍ ମାଇଣ୍ଡରେ ଲୁଚିକି ତାକୁ କାଳିକିଆ ଦେଖିଦେଇଥିବ, କରିକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସୁଥିବ, କିନ୍ତୁ ଫର୍ ଦାଟ୍ ଟାଇମିଂ ତା ବ୍ରେନ୍ଟା ବ୍ଲାକ୍ଆଉଟ୍ ହେଇଯାଏ। ବ୍ରେନ୍ ଉପରେ ଗୋଟେ ନ୍ୟୁରୋକୁ ଗୋଟେ ଏଫେକ୍ସନ୍ ରୁହେ, ଯେଉଁଥିପାଇଁ ଆମେ କିଛି ଡିସାଇଡ଼୍ କରିପାରୁନୁ। ଏ ହେଲା ପ୍ରଥମ ଜିନିଷ। ତେଣୁକରି ଇଏ ଆପଣ ଗୋଟେ କେସ୍ ଦେଖୁଛନ୍ତି, ବାଡ଼ ବାଡ଼ କେଉଁଠି ଗୋଟେ ବାଜିଗଲା, ସିଏ ମରିଗଲା। ନହେଲେ ଏମିତି ବାଡ଼ ବାଲେଶ୍ୱର 75% ଘରେ ଡେଲି ହେଉଛୁ, କାହାର ରିପୋର୍ଟ ହେଉଛି, କାହାର ରିପୋର୍ଟ ହେଉନି। ଆମ ପାଖକୁ ତ ଡେଲି ଫୋନ୍ ଆସେ, ଆଜ୍ଞା କଟୁରୀ ଧରିକି ବସୁଛି, ଆଜ୍ଞା ଘର ଜଳେଇଦେବ କହୁଛି, ଆଜ୍ଞା ସାନ ମାସିକିଆ ଛୁଆକୁ ଜଣେ, ଏବେ ରିସେଣ୍ଟ କଥା 5 ଦିନ ତଳେ, ମାସିକିଆ ଛୁଆକୁ ଖଟ ଧରିକି ଫୋପାଡ଼ ଦେଲା, କାହିଁ ପଇସା ଦେଉନୁ। ଭାଗ୍ୟ ଭଲ ଛୁଆ ଗୋଟେ ସେଫ୍ ଜାଗାରେ ପଡ଼ିଲା, ପଡ଼ିକି ମରିଯାଇଥିଲେ ଆପଣ ଆଉ ଗୋଟେ ନ୍ୟୁଜ୍ କରିଥାନ୍ତେ। ଯଦି ଇଏ ପର୍ଟିକୁଲାର ବାପା ମରିଗଲା ନ୍ୟୁଜ୍ କରାଯିବ, ତାହେଲେ ଆପଣଙ୍କୁ ସମୟ ମିଳିବନି। ସବୁ ଚ୍ୟାନେଲ୍ ଯଦି ମିଶିଯିବେ ତାହେଲେ ବି କଭର୍ କରିପାରିବେନି ଯେତିକି ମାଡ଼ ହେଉଛି। ଖାଲି ବାଲେଶ୍ୱର ଟାଉନ୍ କଥା କହୁଛି, ଆଉ ଅନ୍ୟାନ୍ୟ ଜାଗାରେ ଯାହା ଚାଲିଥିବ ଚାଲିଥିବ। ତେଣୁ ଯେତେବେଳେ ଲୋକଟା ନିଶାରେ ଅଭ୍ୟସ୍ତ ହୋଇଯାଉଛି, ତା ବଡି ତାକୁ ପେନ୍ ଦେଉଛି, ତା ବଡିର ପେନ୍ରୁ ରିଲିଜ୍ ହେବା ପାଇଁ ତାକୁ ଦରକାର ପଇସା। ତେଣୁକରି ତାକୁ ଯିଏ ବି ସେଥିରୁ ଅବଷ୍ଟ୍ରାଗଲ୍ କରୁଛି, ସେ ନିଜ ଲାଇଫ୍ ସର୍ଭାଇଭିଂ ପାଇଁ ପିଉଛି, ତେଣୁ ନିଜ ଜୀବନ ବଞ୍ଚେଇବାକୁ ଯାଇକି ସେ କିଛି ବି କରିବାକୁ ରେଡ଼ି ହେଇଯାଉଛି। ଆଉ ଯେହେତୁ ମଦର ଗୋଟେ ଛାପ ଅଛି, ତେଣୁକରି ସେ ନୀତି ଅନୀତି ଦୂରକୁ ଯାଉଛି। ତେବେ ମଦର ପ୍ରୋତ୍ସାହନଟା କାହାର? ଆମେ ଡ୍ରଗ୍ସରେ ମୁଁ ଚିନ୍ତା କରୁଥିଲି ଯେ ଡ୍ରଗ୍ସର ଗୋଟେ ପ୍ୟାଟର୍ନ କରାହେଇଛି, ଲିଗାଲ୍ ଡ୍ରଗ୍ସ, ଇଲିଗାଲ୍ ଡ୍ରଗ୍ସ। ଆରେ ବାବୁ, ଡ୍ରଗ୍ସ ତ ଡ୍ରଗ୍ସ, ବିଷ ତ ବିଷ, ଲିଗାଲ୍ ବିଷ କ'ଣ, ଇଲିଗାଲ୍ ବିଷ କ'ଣ? ମାନେ ଏଇଟା ଖାଇକି ସୁଇସାଇଡ଼୍ କରିପାରିବା, ସେଇଟା ଖାଇକି ସୁଇସାଇଡ଼୍ କରିପାରିବାନି। ଯଦି ଆମେ ସରକାରୀ ଆକଳନକୁ ଦେଖିବୁ, ଆମର ଆଜି ପର୍ଯ୍ୟନ୍ତ ଏଇ ଏବେ ରିଭିଜନ୍ ହେଇଛି, ଆଜି ପର୍ଯ୍ୟନ୍ତ ବିହାର ଓଡ଼ିଶା ଆକ୍ଟ ଚାଲିଥିଲା। ଯଦି ଆମେ ନାର୍କୋଟିକ୍ସରେ ଦେଖିବାକୁ ଯିବା, ଆମର ନିଜର ଆକ୍ଟ ବି ନାହିଁ, ହଁ, ମଦରେ ଏକ୍ସାଇଜ୍ ଆକ୍ଟ ହି ନାହିଁ। ତାପରେ ଆମେ ମଦକୁ ଡିଫାଇନ୍ କରୁଛେ ଲିଗାଲ୍ ଡ୍ରଗ୍ସରେ, ମାନେ ତାହେଲେ ଆଉ ଏତେ ଆଲୋଚନା କାହିଁ, ସେ ଲୋକ ପୋଲିସ ନେଲା କାହିଁ? ସେ ତ ଲିଗାଲ୍ ଜିନିଷଟା ଖାଇକି ତା ବାପାକୁ ମାରିଲା, ଆଉ ଏଥିରେ ଅସୁବିଧା କ'ଣ ଅଛି? ଯେତେବେଳେ ଆମେ ଏହା ଉପରେ କଥା କହୁଛୁ, ସେତେବେଳେ ଲୋକ ରେଭିନ୍ୟୁ ଉପରକୁ ଚାଲି ଯାଉଛନ୍ତି। କିଛି ଲୋକଙ୍କର, କିଛି ଲୋକ କ'ଣ କହିବି, ଗଧଙ୍କର, କିଛି ଗଧଙ୍କର ଆଇଡ଼ିଆ ହେଉଛି ଯେ ମଦ ବଢ଼ିଆ ରେଭିନ୍ୟୁ ଦିଏ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାର୍ଷିକ ବଜେଟ୍ର କେତେ ପରସେଣ୍ଟ ମଦର ରେଭିନ୍ୟୁ? 2-2.1%, ଯଦି 12,000 କୋଟି ଉପରକୁ କନସିଡ଼ର କରାଯିବ। ଆମ ଘରେ କିଲେ ଚାଉଳରେ ଭାତ ରନ୍ଧା ହେଉଛି, 960 ଗ୍ରାମ ଚାଉଳରେ ଭାତ ରନ୍ଧା ହେଲେ ଆମେ ସବୁ ଭୋକରେ ରହିଯିବୁ, ଦେଶର ଉନ୍ନତି ବଢ଼ି ହେବନି? ଯଦି ରେଭିନ୍ୟୁ କଥା ଉଠୁଛି, ଆଉ ଟିକେ ଆଗରୁ ଯେଉଁ ଭାଇ କହୁଥିଲେ, ଏକ୍ଜାକ୍ଟଲି ଠିକ୍ କଥା, 1 ଟଙ୍କା ମଦରେ ଆସୁଛି, ସେ ଲୋକଟା ଯେତେବେଳେ ରାସ୍ତାରେ ପିଟିକି ହସ୍ପିଟାଲ ଯାଉଛି, ସରକାରୀ ହସ୍ପିଟାଲ, ଯେତେବେଳେ ଲୋକ ଅଦାଲତରେ ତା ଡିଭୋର୍ସ କେସ୍ ହେଉଛି, ଯେତେବେଳେ ସେ ମରୁଛି, ଯେତେବେଳେ ବୀମା ଦେଉଛି, ଯେତେବେଳେ ସେ ଯାଉଛି ଆଉ ଗୋଟେକୁ ଯେ ନେଇକି ପଳାଉଛି, ସେତେବେଳେ ଯେଉଁ ସରକାର ପଇସା ଦେଉଛି, ଆଉଛି ଟଙ୍କାଟେ, ଯାଉଛି 5 ଟଙ୍କା, ଏଇ ହିସାବ କ'ଣ ଦିଶୁନି? ତେଣୁ ଇଟ୍ସ ନଟ୍ ଏ ଗେମ୍ ଅଫ୍ ରେଭିନ୍ୟୁ, ଏଇଟା ରେଭିନ୍ୟୁର ଗେମ୍ ନୁହେଁ, ଏଇଟା ଲିଗାଲ୍ ଇଲିଗାଲ୍ ଡ୍ରଗ୍ସର ଗେମ୍ ନୁହେଁ, ଏଇଟା ହେଉଛି କିଛି ଲୋକଙ୍କୁ ବାଏଷ୍ଟ କରିକି ରଖିବାର ଗେମ୍, ତାଙ୍କର ୱିକ୍ନେସ୍ଟାକୁ ୟୁଜ୍ କରିବାର ଗେମ୍, ହଁ। ଅଦରୱାଇଜ୍ ମୁଁ କହିଲି ନା, ବିଷ ତ ବିଷ, ବିଷରେ ଲିଗାଲ୍ କ'ଣ, ଇଲିଗାଲ୍ କ'ଣ, କିଛି ଇଲିଗାଲ୍ ଇଲିଗାଲ୍ ନାହିଁ, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଏ ଜିନିଷକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କ'ଣ କରାଯାଇପାରିବ, ଯେମିତି ହେଲେ କି ଏଭଳି ଅଘଟଣ ଘଟିବ ନାହିଁ, ଯେ କି ନିଶ୍ଚିତ ଭାବେ କହିଲେ ବାପା, ଯିଏକି 62 ବର୍ଷର ବାପା କାଲି ମୃତ୍ୟୁମୁଖରେ ପଡ଼ିଲେ, ତାଙ୍କ ମାଆଙ୍କ ମୁଣ୍ଡରୁ ସିନ୍ଦୁର ଗଲା, ସ୍ତ୍ରୀ ବର୍ତ୍ତମାନ ଆହତ, ଏସବୁ କଥାକୁ କେମିତି ଯୁବପିଢ଼ିଙ୍କ ବା ଏଇଭଳିଆ ଲୋକଙ୍କୁ କେମିତି କଣ୍ଟ୍ରୋଲ କରିବ, କେମିତି କଣ୍ଟ୍ରୋଲ କରାଯିବ? ତା'ର ବହୁତ 3ଟା ଦିଗ ଅଛି, ଡିମାଣ୍ଡ, ସପ୍ଲାଇ, ଟ୍ରିଟମେଣ୍ଟ, ଆୱାରନେସ୍। ଏ 3ଟା ଦିଗ ଯେ ଯାଏଁ କୋଡ଼ିନେଟ୍ ହେଇ କାମ ନ କରିବ, ସେ ଯାଏଁ ହେଇପାରିବନି, ପ୍ରଥମ କଥା। ତାପରେ ଆମ ସରକାର କୁହନ୍ତୁ, ଆମର ଶାସକ ଦଳ କୁହନ୍ତୁ, ଆଡ଼ମିନିଷ୍ଟ୍ରେସନ୍ କୁହନ୍ତୁ, ସଦା ଗୋଟେ କମ୍ପ୍ରୋମାଇଜିଂ ମୋଡ଼ରେ ଚାଲିଛୁ। ଆମେ 500 ମିଟର ଦୂରକୁ ମଦ ଦୋକାନ ପାଲିଦେଲୁ, ଆମେ ସିଏ 5 କିଲୋମିଟର ପଳେଇବ ମଦ ପାଇଁ, 500 ମିଟର ତ ବହୁତ ଦୂର କଥା, ଯିଏ ବାପକୁ ମାରିପାରୁଛି ସିଏ ଆଉ 500 ମିଟର ଦୂରକୁ ଯାଇପାରିବନି। ଯଦି ଭାଇ ଲିଗାଲ୍ ଡ୍ରଗ୍ସ କହୁଛ, ମୋର ସଜେସନ୍, ତୁମେ ପରିବା ଦୋକାନରେ ବିକ, ଗ୍ରୋସରୀ ଦୋକାନରେ ବିକ, ସବୁଆଡ଼େ ମେଡ଼ିସିନ୍ ଷ୍ଟୋର୍ରେ ବିକ, ତୁମେ ଲିଗାଲ୍ ଡ୍ରଗ୍ସ ବୋଲି ଡିକ୍ଲେୟାର କରୁଛ।
ତାହେଲେ ବି କହନା ଚାରିଆଡ଼େ ଆଉ ଏ ନୁଚା ଛପା କାଗଜ ଗୁଡ଼େଇକି ଏଟା କରିକି କାଗଜ ଗୁଡ଼େଇକି ଯେତେବେଳେ ଲୋକଟା ନେଇକି ଯାଉଛି ନା ଯେଉଁ ସାନ ଛୁଆଟେ ଅଛି ତା ମୁଣ୍ଡରେ କ୍ୟୁରିଓସିଟି ଜନ୍ମ ହେଲା ଏଇଟା କଣ୍ଟା ଗଲା କି ଏଇଟା ତାକୁ କାଲି ସେଠି ପହଞ୍ଚାଉଛି ଯଦି ଭାଇ ଲିଗାଲ୍ ଡ୍ରଗ୍ସ ଯଦି ଏଥିରେ କିଛି ଅସୁବିଧା ନାହିଁ ଯଦି ଏଥିରେ ତୁମ ରେଭିନ୍ୟୁ ଏତେ ହାଇ ହେଉଛି ପାନ ଦୋକାନଠୁ ଆରମ୍ଭ କରିକି ଔଷଧାଳୟ ଯାଏ ସବୁଆଡ଼େ ମଦ ବିକ।